ବର୍ତ୍ତମାନ ଆମର ଡିଜେ ଚାଲିଛି ସେଟିଂ ଡିଜେ ଡିଜେ ସେଟିଂ ଚାଲିଛି ଗୋଟେ ଫୁଟ ଭିଡିଓ ରଖିଛନ୍ତି ବର୍ତ୍ତମାନ କେକ୍ ଆସିକି ରେଡି ହେଇଯାଇଛି ଆଉ ବେଲୁଣ ବାଣ କୁଆଡେ ଗଲା ଏ ପିଲା ରାଗ ତାକୁ ପିଲା ରାଗ ବର୍ତ୍ତମାନ ବବୁଲୁ ଜଲ୍ଦି ବର୍ତ୍ତମାନ ଏନ୍ଜୟ କରାହବ ଜିରୋ ନାଇଟ୍ ସୋ ଭିଡ଼ିଓ ଲାଷ୍ଟ ତ କଣ୍ଟିନ୍ୟୁ ରୁହନ୍ତୁ ଦେଖିବା ପୁରା ମସ୍ତି କରୁଛନ୍ତି ପିଲା ଫଟୋ ଉଠା ଚାଲିଛି ଆଡ଼େ
ଫାଇନାଲି ଏବେ 12:30 ହେଇଛି। ବର୍ତ୍ତମାନ ଏବେ ଆମର 09 ସେଲିବ୍ରେସନ ସରିଲା। ବର୍ତ୍ତମାନ ଏବେ ତୁମେ ଯାହା ଅବସ୍ଥା କିଛି ନାହିଁ, ପୁରା ଦେଖିପାରୁଥିବେ ଆପଣମାନେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। ହାପି ନ୍ୟୁ ଇୟର୍, ହାପି ନ୍ୟୁ ଇୟର୍।